जय जगन्नाथ मु सूर्यकांत आपनको स्वागत करछि मो यूट्यूब चैनल को। आजिरो वीडियो रहइबो कर्पूर, कर्पूर रो पार्ट 2 रहइबो। या पूर्वु मु आपनको कर्पूर गाइड करथिली जोटे के हम स्क्वायर टैबलेट कथा आइथिले केबेला चुड़ी डब्बा ऊपर कथा आइथिले कि डब्बा 150 टका थिला आपनो 200 टका डब्बा तयार कर परथिले गोटे किलो 700 टका कर्पूर मु आपनको लगौथिले ऑलरेडी बुझि पाले। आजिरो कर्पूर रहइबो कोन टिके क्वालिटी कर्पूर रहइबो। एटा 70% कर्पूर थिला। आज जो कर्पूर उपर कथा हम सीधा 100% कर्पूर उपर कथा हम। ता पूर्व जो मैंने मो चैनल को लाइक करना लाइक करूँ, सब्सक्राइब करूँ, आंग मान सहित सेयार करूँ। चलो तो जी आज आम वीडियो उपरको देखो ये जो डब्बा आप देखो आज जो कर्पूर रोक आज रोक आम आरपी टैबलेट। आरपी टैबलेट मतलब आप देखी थे पाख दुकान मानक आपड़ा 10 टका जी कर्पूर किनुमान छोट छोट टाइप छोट छोट कर्पूर प्रोवाइड कर 10 टका एमतिया डब्बा भितर रोचे एमती गोटे 10 टका डब्बा आप आनी ब्लू कलर ता भर में छोट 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 टाइप कर्पूर रोचे ठीक अच्छे। तो यही टैबलेट उपर कथा यहाँ है पूरा प्योर 100% कर्पूर रोचे। तो ये कर्पूर रो रोच 1100 टका किलो कर्पूर रो गोटे किलो कर्पूर से जोटा थी 720 टका तादी आम यही टाइप रब्बा कतेटा कर 200 टा करेंगे आमको 10 टा बंडल मिलूला। तो यहाँ आम कौन रोचे कि एमें 20 टा करा केमती करें एमती लेबुल प्रोभाइड करम पाखे एम लेबुल रोच साहु कर्पूर ठीक अच्छे। ये कर्पूर ए डब्बार दाम रोज टंके 60 पैसा टंके 60 पैसा ये डब्बार दाम ए डब्बा आपंकर गोटे किलो 400 पीस तैयारी मुझे बहुत कस्टमर को बुझाऊँ से कन्फ्यूज रोचे से मुझे पर्टिकुला कर्पूर उपर गोटे भिड कल आप जो डब्बा रोको आपंकर डब्बार दाम रोज टंके 60 पैसा तो 400 डब्बा को 640 टका डब्बा पैसा आस अच्छे। डब्बा रहा 640 टका आप जो कर्पूर देखे आपको ये कर्पूर रोकर के 1100 टका किलो रोचे। तो 1100 टका किलो है 1100 ये 640 टोटाल के 1740 टका आप खर्च कले 1740 टका बाद 400 टा ये टाइप रब्बा बनवाई आपन को ये टाइप रा डब्बा आप बनवाई ये जो लेबुल लगुच लेबुल सागर आप जो जरी खर्च हे सी हूँ 60 टका हम तो कम्प्लीटली आप 1800 टका खर्च हो गोटे किलो मुझे हिसाब दौर आप 1800 टका खर्च होकर गोटे किलो केमती बनाऊँच आप देखते ये गोटे रहा कर्पूर आम ये पुरैले अलरेडी कर्पूर आम या मेनसन कर 17 टा टैबलेट। तो 17 टा टैबलेट देते आप 17 टा टैबलेट मतलब 3 ग्राम हम डबा भितर पुरैकी आज जो वेट कर वेट नौ एटा ऑलरेडी कंप्लीटली 3 ग्राम रही है देख देख 3 ग्राम रही है आपंकर कर्पूर टा एमती 3 ग्राम देते 3 ग्राम कर्पूर दे सारापर आपंकर ऑलरेडी ताको क्लोज करेंगे ठेपी ठेपी किसी ये पड़ेगा ये प्रेस ठेपी रही है ऑलरेडी ये देखो गोटे 10 टका कर्पूर आपंकर या दुकानी आपको 10 टकर दुकान से बिक्री कर कस्टमर मान कस्टमर मान को तो आपत टकर जो डब्बा आप बनई टाइप रब्बा आप 20 टा बन 20 टा गोटे पैकेट में पुरे देखते कि गोटे जरी रोचे 8-10 जरी कि मार्केट नाई तो जब जरी कि आमको कहे 8-10 जरी रोचे 8-10 जरी भितर आपड़ा जो डब्बा रहा है 20 टा लेखा पुरे आपत कले गोटे किलो कर्पूर ने आरती कर्पूर गोटे किलो ने गोटे किलो कर्पूर से आपंकर ये टाइप रब्बा 400 ने 400 टा डब्बा को आज फिलअप करदे कम्प्लीटली फिलअप होगापर भी आपड़ा मुठे खंडे कर्पूर बचे आंपुल देखापा 100 ग्राम भाया कर्पूर बचीज कि 50 ग्राम भाया कर्पूर बचे आपको सांपुल देखापा। तो कम्प्लीटली आम पाखे 400 टा डब्बा ये टाइप रहीगला। तो यही टाइप 400 टा डब्बा को आम 20 डिवाइड करा मैंने 20 टा लेखा डब्बा करके गोटे गोटे जरी से आम पैकिंग करवा आप एमती गोटे गोटे जरी पैकिंग करके सिल करवा देख ये अलरेडी गोटे पैकेट हो गला 20 टिका गोटे पैकेट हो गला कर्पूर। तो ये पैकेट टाक आप दुकान में लगे के 130 टका 130 टकर आपंकर पाख रिटेल काउंटर यू पेश करेंगे 130 लगे सी 10 टका लेखा गोटे डब्बा को बिकले 200 टका बिक्री कर मार्जिन दे 70 टका गोटे दोकानी रिटेल रिटेलर वाला को 70 टका देखो प्रॉफिट देले अलरेडी ठीक अच्छे। यहाँ 130 टका लेखा सब जगह बिक्री कर प्राइस आपड़ देपर देते टाँग बिक्री हे
ଆପଣ ଯଦି 20টা ଲେଖା ଡବା ଏମିତି ପୁରଉଛନ୍ତି ଗୋଟେ ପ୍ୟାକେଟରେ ଆପଣଙ୍କର 10 ପ୍ୟାକେଟରେ 200টা ଡବା ରହିବ ମାନେ 400 ଡବା ଆପଣ କହିଛନ୍ତି ମାନେ ଏଇ ଟାଇପର 20টা ବଣ୍ଡଲ ଆପଣ ତିଆରି କରିବେ ଲାଷ୍ଟ ଟାଇମ୍ ଆପଣଙ୍କୁ ମୁଁ କହିଥିଲି 700 ଟଙ୍କାର କର୍ପୂର ରହିବ 300 ଟଙ୍କାର ଆପଣଙ୍କର ଡବା ରହିବ 1.5 ଟଙ୍କା ଲେଖା ହିସାବରେ 1000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର 10টা ବଣ୍ଡଲ ହେଉଛି ଗୋଟେ ବଣ୍ଡଲକୁ ଆପଣ 90 ଟଙ୍କା ଲେଖା ଲଗେଇଲେ ତା ଦେହରେ ମୁଁ 12টা ନା 13 ଟିକିଆ ଦେଇଥିଲି ମୁଁ ମନେ ନାହିଁ ସମଥିଙ୍ଗ ଡର୍ଜନର ହିସାବ ଦେଇଥିଲି କିନ୍ତୁ ମାର୍କେଟରେ ମୁଁ ଯେତିକି ଟ୍ୟାଲି କଲି 20টা ଲେଖା ଚାଲୁଛି ଆଜ୍ଞା 20টাକୁ ଆପଣ 130 ଟଙ୍କାରେ ଦୋକାନରେ ଲଗେଇବେ କଲେ ଆପଣଙ୍କର ଗୋଟେ ପ୍ୟାକେଟକୁ 130 ହେଲେ ମାସ ଆପଣ 20টা ପ୍ୟାକେଟ ବିକିଲେ 2600 ଟଙ୍କା ବେପାର କରିବେ ତ ଆପଣଙ୍କର ଖର୍ଚ୍ଚ ହେଲା 1740 60 ଟଙ୍କାରେ ଆପଣଙ୍କର ଏଇ ଯେଉଁ ଲେବୁଲ ରହିବ ଆଉ ଏଇ ଜରି ମିଶିଲେ 60 ଟଙ୍କାରେ ଏନଫ ହେଇଯିବ ଆପଣଙ୍କର ତ 1800 ଟଙ୍କା ଖର୍ଚ୍ଚ ହେଲେ ଆପଣ ବିକ୍ରି କଲେ 2600 ଟଙ୍କା ମାନେ 800 ଟଙ୍କା ଆପଣ ନେଟ୍ କ୍ୟାସ୍ ଗୋଟେ କିଲୋ କର୍ପୂର ଉପରେ ଲାଭ ପାଇଲେ ଯଦି ଆପଣ ଆଉ ଟିକେ କମ୍ ଲାଭ ରଖି ସେଲ୍ କରିବାକୁ ଚାହୁଁଛନ୍ତି ଏଇ ପ୍ୟାକେଟକୁ ମଧ୍ୟ ଆପଣ 120ରେ ଦେବେ ଆପଣଙ୍କର 2400 ଟଙ୍କା ବିକ୍ରି ହବ ବୁଝିପାରୁଛନ୍ତି ଆପଣ 600 ଟଙ୍କା ପ୍ରଫିଟ୍ ପାଇବେ ତାଠୁ କମ୍ରେ ଯଦି କେଉଁ ବଡ଼ ଦୋକାନୀ ଅଛି ପୂଜା ଦୋକାନୀ ଆଟ୍ ଏ ଟାଇମ୍ 10টা 20টা ନେଉଛି ତ ଆପଣ ତାକୁ 110 ଟଙ୍କାରେ ମଧ୍ୟ ଦେଇପାରିବେ 2200 ଟଙ୍କା ଆପଣଙ୍କର ବିଲ୍ଡିଂ ହବ 400 ଟଙ୍କା ଭଳିଆ ଆପଣଙ୍କ ପ୍ରଫିଟ୍ ରହିବ ବୁଝିପାରୁଛନ୍ତି ଏତିକି ରହିଲା ଆପଣଙ୍କର ପ୍ରୋସେସ୍ ଏଇ ଟାଇପ୍ର ପ୍ରୋସେସ୍ କରିକି ବିକିଲେ ଆପଣ ଆରାମସେ ବିକ୍ରି କରିପାରିବେ ଛୋଟ ପେମେଣ୍ଟରୁ ଆରମ୍ଭ କରନ୍ତୁ ମାତ୍ର ଆପଣଙ୍କର 1100-1700 ଟଙ୍କା 1800 ଟଙ୍କାରେ ଆପଣଙ୍କର ଗୋଟେ ବେପାର ଆରମ୍ଭ ହେଇପାରିବ 1800 ଟଙ୍କାରେ ବେପାର କରିବେ ପ୍ରଥମ ବେପାରରେ ଯଦି 130 ଟଙ୍କା ଲେଖା କରି ପ୍ୟାକେଟଟାକୁ ବିକିଦେଲେ ଇଏ ତ ଜରି ତ କୁଆଡ଼େ ଉଡ଼ିଯିବନି ଜରି କିଣିଲା ପରେ ଆପଣଙ୍କର ଏ ଡବା ତ ଆପଣଙ୍କର କୁଆଡ଼େ ପୋକ ଖାଇଯିବନି ଏଇ ଯେଉଁ ଭିତରେ କର୍ପୂର ବସିଛି ଡବା ଭିତରେ ପଶିକିଆ ଭିତରେ ରହିଲା ପରେ କୌଣସି ପ୍ରକାର ଲସ୍ ଯିବନି ତେଣୁକରି ଆପଣ ଯଦି 5 ଦିନରେ ମଧ୍ୟ ଏତିକ ବିକିଦେଲେ ତ ଆପଣଙ୍କ ପାଖରେ ଅଲରେଡି 800 ଟଙ୍କାର ପ୍ରଫିଟ୍ ରହିଲା ପ୍ରଫିଟ୍ ବାଦ ଆପଣ କାମ କରିବେ ଆପଣ ଗୋଟେ ଜିନିଷ କହିଦେଉଛି ପ୍ରଥମ ଥର ମୁଁ ଆପଣଙ୍କୁ ଯେତେବେଳେ ଜିନିଷ ପ୍ରୋଭାଇଡ୍ କରିବି ଗୋଟେ କିଲୋ କର୍ପୂର ମଧ୍ୟ ଦେବି ଡବା 400 ପିସ୍ ଆପଣଙ୍କୁ ଦେବି ଲେବୁଲ ଜରି ପ୍ରୋଭାଇଡ୍ କରିବି କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ କର୍ପୂର ଅର୍ଡରଟା ଦେବେ ଏଇ କର୍ପୂର ଯେଉଁ ଆପଣ ନେବେ ମିନିମମ୍ 3 କିଲୋ 3 କିଲୋ କର୍ପୂର ନେବେ ଏଇ ଯେଉଁ ଡବା ନେଉଛନ୍ତି ଆର ମିନିମମ୍ 1000 ଟିକିଆ ଗୋଟେ ପ୍ୟାକେଟ୍ ବସ୍ତା ଆସିବ ଛୋଟ ବସ୍ତା ଆପଣଙ୍କୁ ନେବାକୁ ପଡିବ ବୁଝିପାରିଲେ ଏତିକି ରହିଲା ଭିଡ଼ିଓ ଆପଣ ଆରମ୍ଭ କରନ୍ତୁ ଦୁଇ ପଇସା ଡେଫିନେଟଲି ଇନକମ୍ ହେଇପାରିବ ଆପଣଙ୍କର ଆପଣମାନେ ମୋତେ କହୁଛନ୍ତି ଫୋନ୍ କରିକି କି ସାର୍ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ଆପଣଙ୍କ ଠାରୁ ଆମେ ମାନେ ଇନସ୍ପାୟାର ହେଉଛୁ କିଛି କିଛି କରିବା ପାଇଁ ନୂଆ ପାଇଁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯାହା ମୋ ଭିଡ଼ିଓଟାକୁ ଆପଣ ଦେଖୁଛନ୍ତି ତାପରେ ମୁଁ ବି ଆପଣଙ୍କର ଏତେ ପସନ୍ଦ ଲାଗୁଛି ମୋର କଥା ଆପଣଙ୍କୁ ପସନ୍ଦ ଲାଗୁଛି କାହିଁକି ନା ବୁଝେଇ ପାରୁଛି ମୁଁ ସେତିକି ସେଇଟା ଥ୍ୟାଙ୍କ ୟୁ ସେଥିପାଇଁ ଭଗବାନ ମୋତେ ଏତିକି ଶକ୍ତି ଦେଇଛନ୍ତି ଆଉ ବାକି ରହିଲା ଆପଣଙ୍କୁ ଯାହା ଜିନିଷ ଏଇଭଳିଆ ୱେଟ୍ ମେସିନ୍ ଏଇଟା 4 କଣିଆ ବାଲା ଅଛି ଏଇଟା 600 ଟଙ୍କା ପଡୁଛି ୟାର ଆମେ ଗୋଲର ୱେଟ୍ ମେସିନ୍ ରଖିଛୁ 10 କିଲୋ ଓଜନର ପୁରା ସେମ୍ ପ୍ରୋସେସ୍ ଏଇଟା ଗୋଲିଆ ସିଷ୍ଟମ୍ ରହିବ ଗୋଲିଆ ରହିବ ଦଣ୍ଡି ଆପଣ ଏବେ ଆମଠାରୁ ପାଇପାରିବେ 400 ଟଙ୍କା ରହିବ ଦଣ୍ଡି ଆପଣଙ୍କର ଠିକ୍ ଅଛି ଆଉ ଏଇ ଟାଇପ୍ର ୱେଟ୍ ମେସିନ୍ ଆମେ ମଧ୍ୟ ପ୍ରୋଭାଇଡ୍ କରୁଛୁ ଯେତେବେଳେ ବିଜନେସ୍ ଆରମ୍ଭ କରିବେ ୱେଟ୍ ମେସିନ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ୍ କରିବୁ ଏଇ ଯେଉଁ ସିଲିଂ ମେସିନ୍ ଏଇଟା ମୁଁ ଛୋଟଟା ୟୁଜ୍ କରୁଛି ୟା ଏବେ ଆଉ ଛୋଟଟା ଟିକେ କମ୍ ମିଳୁଛି ମାର୍କେଟରେ ୟାର ଟିକେ ବଡ଼ ସାଇଜ୍ ରହିବ ବଡ଼ ସାଇଜ୍ଟା ମୁଁ ଆପଣଙ୍କୁ ଲଗେଇବି 1900 ଟଙ୍କା 1900 ଟଙ୍କା ସେଇଟା 400 ଟଙ୍କା ଆପଣଙ୍କର ରହିବ ହେଉଛି ଛୋଟ ଦଣ୍ଡିଟା ତ ଏଇ ଅନୁଯାୟୀ 2300 ଟଙ୍କା ବେଳେ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ଦରକାର ହେବ ଯେତେବେଳେ ଆପଣ ପ୍ରଥମ ବେପାର ଆରମ୍ଭ କରିବେ ତା ବାଦେ ଆପଣ ଏଇ ଯେଉଁ ଲେବୁଲ ଫେବୁଲ ଗୁଡ଼ାକ ଆପଣ କରୁଛନ୍ତି ଲେବୁଲ ଆମେ ଆପଣଙ୍କୁ ଏବେ ପ୍ରୋଭାଇଡ୍ କରିବୁ କାଟିକି ପ୍ରୋଭାଇଡ୍ କରିବୁ କିଛି ଅସୁବିଧା ନାହିଁ ଜରି ଲେବୁଲ ଆମେ ଆପଣଙ୍କୁ ଆଭେଲେବୁଲ ପ୍ରୋଭାଇଡ୍ କରିବୁ ଆଉ ଏତିକି ରହିଲା ଭିଡ଼ିଓ କେମିତି ଭିଡ଼ିଓ କେମିତି ମୋର ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟରେ ଜଣାନ୍ତୁ ଯଦି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଲା ମୋତେ ଡାଇରେକ୍ଟଲି କଲ୍ କରନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟଲି କଲ୍ ପିକ୍ଅପ୍ ଦେବି ମୁଁ ଯେତିକି ସର୍ଭିସ୍ ପ୍ରୋଭାଇଡ୍ ଦେଉଛି ଆଇ ଥିଙ୍କ ମାନେ ଏତିକି କୌଣସି ୟୁଟ୍ୟୁବର ଆପଣଙ୍କୁ ଡାଇରେକ୍ଟଲି ଖୋଲିକି କହିବ ନାହିଁ ମୁଁ ଆପଣଙ୍କୁ ସେୟାର କରିବି ଆପଣ ବିଜନେସ୍ କରନ୍ତୁ ଆପଣଙ୍କର ବିଜନେସ୍ ହେଲେ ମୋର ବି ବିଜନେସ୍ ବଢିବ ନମ୍ବର ରହିଲା ମୋର 8456021314 ଆଉ ମୋତେ ବେସିକାଲି କଲ୍ କରିବେ ଆଫ୍ଟରନୁନ୍ 12টা ପରଠୁ କଲ୍ କରନ୍ତୁ ଇଭିନିଂ ରାତି ପର୍ଯ୍ୟନ୍ତ କଲ୍ କରନ୍ତୁ ମର୍ଣ୍ଣିଂ ଟାଇମିଂ ଯେଉଁ 7টাରୁ 10টା 11টା 12টା ଭିତରେ ବହୁତ ସାରା ଆମର ପ୍ରଡକ୍ଟ ଯାଉଛି ମାଲ୍ ଡେଲିଭରି ହେବା ପାଇଁକା ସୋ ଦ୍ୟାଟ୍ ଆମକୁ ଟିକେ ଟାଇମ୍ଟା ମର୍ଣ୍ଣିଂରେ ମୁଁ ବ୍ୟସ୍ତ ରହୁଛି ବୁଝିପାରିଲେ ତ ଯେତେବେଳେ କଲ୍ କରିବେ ଇଭିନିଂରେ କଲ୍ କରିବେ ଆଉ ଗୋଟେ ଜିନିଷ ଅର୍ଡର ଯେଉଁମାନେ ଦେଉଛନ୍ତି ସେମାନେ ଆଜି ଅର୍ଡର ନେବା କଥା ମୋତେ ସକାଳେ ପେମେଣ୍ଟ ପ୍ରୋସେସ୍ କରୁଛନ୍ତି ସେମିତି କଲେ ଆପଣ ଆଜି ସକାଳେ ଏଇଠି ପେମେଣ୍ଟ କରିବେ ମୁଁ ମାଲ୍ ପ୍ରଡକ୍ସନ୍ଟା ଆପଣଙ୍କର ବାନ୍ଧିବି ବିଲ୍ ବନେଇବେ ଏତିକି କରିକି ମାଲ୍ ବାହାରିଲା ବେଳେ ସେପଟେ ବସ୍ ଛାଡ଼ି ଦେଉଛି ଆଜ୍ଞା ଆଉ ଆମର ଗୋଟେ ଥର ଗାଡି ବାହାରୁଛି ନା ଏକାଥରେ ସମସ୍ତଙ୍କ ମାଲ୍ ନେଇକି ଯିବା ପାଇଁ ତ ଆମ ମାଲ୍ ଡେଲିଭରି ସିଷ୍ଟମ୍ ଏଠି କେମିତି ରହୁଛି ଆପଣଙ୍କର ଧର କାଲି ପାଇଁକା ଦରକାର ଅଛି ଯାହା ପ୍ରଡକ୍ଟ ଅର୍ଡର କରୁଛନ୍ତି ଆଜି ଦେଇଦେବେ ଅର୍ଡରଟା ମୋତେ 11টা 12টା ଗୋଟେ ଭିତରେ ମୋତେ ଅର୍ଡର ମାରିଦେବେ କି 2টା 3টା ଭିତରେ ହ୍ୱାଟ୍ସଆପ୍ରେ ଅର୍ଡର ମାରିଦେବେ ମାରିଲେ ମୁଁ ଆପଣଙ୍କୁ ବିଲ୍ ଇଷ୍ଟିମେଟ୍ କରିକି ପଠେଇଦେବି ଆପଣଙ୍କୁ ବିଲ୍ଟା ବିଲ୍ ଆପଣ ଇଭିନିଂ ଟୁ ଦ ବିଲ୍ ପେମେଣ୍ଟ କ୍ଲିୟର କରିଦେବେ ଫୋନ୍ ପେ ଗୁଗଲ୍ ପେ କ୍ଲିୟର କରିଦେବେ ତା ପରଦିନ ସକାଳେ କେମିତି ମାଲ୍ ଯିବ କୋଉଠିକି ଯିବ ସେସବୁ ଆମ ରେସ୍ପନ୍ସିବିଲିଟି
ବସ୍ ବାଲା ସବୁ ଚିହ୍ନା ହେଇଗଲାଣି, ନମ୍ବର ଅଛି, ଫୋନ କଲେ ସେମାନେ ଆମର ଇମିଡିଏଟଲି ପିକଅପ୍ କରିବେ, କିଛି ଅସୁବିଧା ନାହିଁ। ଆଉ ଏତିକି ରହିଲା ପ୍ରୋସେସ, ଯେତେବେଳେ କଲ୍ କରୁଛନ୍ତି କି ସାର୍ ଆମେ ଆଗ ପେମେଣ୍ଟ କରିପାରୁନୁ, ମୁଁ ଆପଣଙ୍କୁ କେବଳ ଯେହେତୁ ମୁଁ ମାନେ ଏଇ ଟାଇପ୍ର ସର୍ଭିସ୍ ଦଉଛି, ଆପଣ ଅଫିସ ଆସିକି ଦେଖିବା କଥା, ଅଫିସ ଦେଖିକି ଗଲା ପରେ ପେମେଣ୍ଟ କଲେ ଜିନିଷ ଅଫିସରୁ ବାହାରିବା କଥା। ଯେହେତୁ ନୂଆ ନୂଆ କ୍ୟାଣ୍ଡିଡେଟ୍ ମାନେ ବହୁତ ଦୂରରେ ରହୁଛନ୍ତି, କାମ ପାଇଁ ଇଣ୍ଟରେଷ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି କି ସାର୍ ଆଗ ଆପଣ ଜିନିଷଟାକୁ ନେଇକି ବସ୍ ବାଲା ପାଖକୁ ପଳେଇ ଆସନ୍ତୁ, ବସ୍ ବାଲା ପାଖରେ ପହଞ୍ଚିଲେ ଆମେ ବସ୍ ବାଲା ସହିତ କଥା ହେଇଛୁ, ଆପଣ ମୋତେ ସେଇଠି ଫୋନ୍ କରି କନଫରେନ୍ସ କରେଇଲେ ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ ଆପଣଙ୍କୁ ଫୋନ୍ ପେରେ ପଠେଇଦେବି। ଠିକ ଅଛି, ଆପଣ ସେଇଭଳି� ଜିନିଷ କରିବା ଦରକାର। ଆପଣ ବି ଏବେ ବହୁତ ସାରା ମାନେ ସାଇବର ଠକ ବାକିଛନ୍ତି, ଆପଣ ଆଗ ବି ପଇସା ପଠାନ୍ତୁ ନାହିଁ, କିନ୍ତୁ ଆପଣ ଯେତେବେଳେ ସେଇ ପ୍ରୋସେସଟା କରୁଛନ୍ତି, ଆପଣ ଯଦି ମୁଁ ଯାଇକି ସେ ବସ୍ଷ୍ଟାଣ୍ଡରେ ପହଞ୍ଚିଲେ, ଆପଣ ଟିକେ ତୁରନ୍ତ ଆପଣଙ୍କ ପେମେଣ୍ଟ ବଗେରା ରେଡି କରି ରଖିଥିବେ, ଆପଣଙ୍କ ଭାଇ କିମ୍ବା ବସ୍ ଯାହା ସାଙ୍ଗେ କଥା ହେଲେ ଇମିଡିଏଟଲି ଆପଣ ଫୋନ୍ ପେ କରିବେ। ମୋତେ ଗୋଟେ ଫୋନ୍ ପେରେ ପଇସା ପଠାଇବାକୁ 2-3 ମିନିଟ ଲାଗୁଛି, ଆଉ ମୁଁ ଯଦି ଆପଣ ସେଠି ପୁଣି ଆପଣଙ୍କ ପେମେଣ୍ଟ ପାଇଁ ୱେଟ୍ କରିବି ବସ୍ଷ୍ଟାଣ୍ଡରେ ଯାଇକିରି, ତ ଏଇ ଦୁଇଟା ଏଇ ଜିନିଷଟା ହେଇପାରୁନି। ଯୋଉମାନେ ପ୍ରଥମେ ଯୋଉମାନେ ଫାର୍ଷ୍ଟ ପିକଅପ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛନ୍ତି ଚେଷ୍ଟା କରନ୍ତୁ, ଭିଜିଟ୍ କରିଯାଆନ୍ତୁ ଅଫିସକୁ, କର୍ପୂର ମୁଁ ଜଳେଇକି ଆପଣଙ୍କୁ ଦେଖେଇବି, କର୍ପୂରର କ୍ୱାଲିଟି କେମିତି ରହୁଛି, କର୍ପୂର କେମିତି ଜଳୁଛି, ଆମର ପୁରା ପ୍ରପର ଜଳେଇକି ମୁଁ ଦେଖେଇବି ଆପଣଙ୍କୁ। ତେଣୁ କରି ଭିଜିଟ୍ କରିଯାଆନ୍ତୁ ଅଫିସକୁ, ପ୍ରଥମେ ଗୋଟେ ଅଫିସ ଦେଖିନେବେ, ତାପରେ ମୋତେ ଆପଣ ପେମେଣ୍ଟ କରିବେ। ତାପରେ ମୁଁ ବି ଯେତିକି ୟୁଟ୍ୟୁବ୍ ଚ୍ୟାନେଲ କରୁଛି, ଆଉ ଆମର ଫେସବୁକ୍ରେ ଚାଲୁଛି ସୂର୍ଯ୍ୟକାନ୍ତ ସାହୁ ଆଦିଆଶା ଏଣ୍ଟରପ୍ରାଇଜେସ, ଆପଣ ଗୁଗଲ ବାର୍ ଉପରେ ମାରିଲେ ଆପଣ ଆମ ଘରେ ଆସିକି ପହଞ୍ଚିଯିବେ। ଆଜ୍ଞା, ଗୁଗଲ ମ୍ୟାପିଂ ହେଇଛି ମୋର ଅଫିସଟା ଅଲରେଡି, ବୁଝିପାରୁଛନ୍ତି। ତେଣୁକରି ଏଠି କୌଣସି ପ୍ରକାର ପେମେଣ୍ଟରେ ପ୍ରୋବ୍ଲେମ ହବ ନାହିଁ, କିନ୍ତୁ ମୁଁ ବି ହେଇଥିଲେ ଆପଣ ପ୍ରଥମେ ମୋତେ ପଇସାଟା ପଠେଇବା ପାଇଁ ଆଜିକାଲିଆ ସିଚୁଏସନ୍ ଯାହା ହେଲାଣି ବିଶ୍ୱାସରେ ବହୁତ ପ୍ରୋବ୍ଲେମ ହେଉଛି, ତେଣୁ ମୁଁ ବି ଆଗ ପଇସା ପଠେଇବିନି। ତେଣୁକରି ପେମେଣ୍ଟ ପତ୍ର ପ୍ରୋସେସିଂ ଟିକେ ଆପଣ ଆଗୁଆ ରେଡି ହେଇକି ଥିବେ, ଯେମିତି ମୁଁ ଯାଇ ପହଞ୍ଚିବ ଯେ ଆପଣ ପେମେଣ୍ଟ ପ୍ରୋସେସଟା କରିବେ। ଆଜ୍ଞା, ଆଉ ମୁଁ ବି ଆପଣଙ୍କୁ ଦେଇପାରୁନି, ଆପଣ ଇତରେ ଗୋଟେ କଷ୍ଟମରକୁ ମୁଁ ଆଗ ମୋତେ କହିଲେ ସାର୍ ମୋତେ ଦେଇଦିଅନ୍ତୁ, ଗାଡ଼ି ଛାଡ଼ି ଦେଉଛି, ସିଏ ଆପଣଙ୍କୁ ପଇସା ପଠେଇଦେବେ। ବସ୍ରେ ଲୋଡ୍ କରିଦେଲେ ଗାଡ଼ି ଛାଡ଼ିଦେଲା ଅଲରେଡି, ମୋତେ ପେମେଣ୍ଟ ଆସିଲାନି, ସେ ଗାଡ଼ିବାଲା ଆମର ସେତିକି କ୍ଲୋଜ୍ ଅଛି, ମୁଁ ଫୋନ୍ କଲି, ସେ ରସୁଲଗଡ଼ରେ ୱେଟ୍ କରିଥିଲା, ମୋ ଅଫିସର ଗୋଟେ ଷ୍ଟାଫ୍କୁ ରସୁଲଗଡ଼କୁ ପଠେଇକି ସାଙ୍ଗେ ସାଙ୍ଗେ ପ୍ୟାକେଟ୍ଟାକୁ ଅନଲୋଡ଼ କଲି, ଅନଲୋଡ଼ କଲା ପରେ ତା ପେମେଣ୍ଟ ମୋତେ ସନ୍ଧ୍ୟାବେଳକୁ ହେଲା। ଆଜ୍ଞା, ମୁଁ ଯଦି ଜିନିଷ ପଳେଇଥାନ୍ତା ମୁଁ କେମିତି ଜାଣିବି ଆଜ୍ଞା କୋଉଠିକି ମୋ ଜିନିଷ ଗଲା, କାହା ଘର ମୁଁ ଖୋଜିବି ଆଜ୍ଞା ଯାଇକିରି। ସୋ ଦେଟ୍ ଆପଣ ପେମେଣ୍ଟ ପ୍ରୋସେସ୍ କରିବା ପୂର୍ବରୁ ଅଫିସ ଦେଖିଯାଆନ୍ତୁ ଆସିକିରି, ନହେଲେ ଆପଣ ଯଦି ବସ୍ଷ୍ଟାଣ୍ଡକୁ ଯାଇକି ମାଲ ଆପଣ ଯଦି ପଠେଇବେ ବୋଲି କହୁଛନ୍ତି ପେମେଣ୍ଟ ବସ୍ ବାଲା ପାଖରେ ପହଞ୍ଚିଲା ପରେ, ଆପଣ ପେମେଣ୍ଟଟାକୁ ରେଡି କରି ରଖିଥାନ୍ତୁ ଆକାଉଣ୍ଟରେ, ମୁଁ ସେଠି ପହଞ୍ଚିକି କନଫର୍ମେସନ୍ କରିବି ନା ଆପଣ ମୋତେ ପେ କରିପାରୁଛନ୍ତି, ନହେଲେ ଭିଡିଓ କଲ୍ କରନ୍ତୁ ତାଙ୍କ ସହିତ ଆପଣ କଥା ହେଇଯିବେ, ବୁଝିପାରିଲେ। ଆଜିର ଭିଡିଓ ଏତିକି ରହିଲା, କେମିତି କ'ଣ ଲାଗିଲା ଭିଡିଓ ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ ଭିଡିଓ, ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ନେକ୍ସଟ ଭିଡିଓ ବି ଇଣ୍ଟରେଷ୍ଟିଂ ରହିବ, କର୍ପୂର 25 ଗ୍ରାମଟା ମୁଁ ଆପଣଙ୍କୁ ଶିଖେଇବି, ଆଉ ତା ଦେହରେ ଆପଣଙ୍କର ପାଉଚ୍ ପ୍ରୋସେସ୍ ରହିବ, ପାଉଚ୍ ତ ଆମେ ପ୍ଲେନ୍ ଜରି ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ମୁଁ କିଛି ଆଇଡିଆ ଖର୍ଚ୍ଚ କରିଛି କି ଆମେ ଯେପର୍ଯ୍ୟନ୍ତ ପ୍ରିଣ୍ଟ କରିନୁ, ମୁଁ ପ୍ରିଣ୍ଟ କରିବି, ବହୁତ ଜଲ୍ଦି ପ୍ରିଣ୍ଟ କରିବି, ଆପଣ ମୋ ଠାରୁ ଯେମିତିଆ ନା ନଉନି ବ୍ରାଣ୍ଡ କର୍ପୂର ମାନେ ଯେମିତିଆ ହଳଦିଆ ବ୍ଲୁ କଲର୍ ଜରିରେ ପ୍ୟାକିଂ କରି ସେମାନେ ସେଲ୍ କରୁଛନ୍ତି, ସେଇ ଟାଇପ୍ର ମୁଁ ଆପଣଙ୍କୁ ଜରି ମଧ୍ୟ ପ୍ରୋଭାଇଡ୍ କରିବି, କିଲୋ ହିସାବରେ 450 ଟଙ୍କା ଲେଖା ରହିବ, ଆପଣ ମୋ ଠାରୁ କି 430 ରହିବ, ଆପଣ ଆମଠୁ କିଲୋ ଜରି ନେଇକିରି ଆପଣ ଡାଇରେକ୍ଟଲି ନିଜେ ବଡ଼ କର୍ପୂର ପ୍ୟାକିଂ କରିବେ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଯୋଉଟା 25 ଗ୍ରାମ 30 ଗ୍ରାମ 50 ଗ୍ରାମ କରିବା ପାଇଁ, ବୁଝିପାରୁଛନ୍ତି। ତ ସେ ଜରି ପ୍ଲାନିଂ ଚାଲିଛି, ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, ଆଉ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ।